ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ପୁରୀ ମହୋଦଧିରେ ବିସର୍ଜିତ ହୋଇଛି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ। ଅଠର ନଳାରୁ ପଦଯାତ୍ରାରେ ଅସ୍ଥି କଳସକୁ ନିଆଯାଇଥିଲା ଶ୍ରୀମନ୍ଦିର ସମ୍ମୁଖକୁ। ସେଠାରେ ଅସ୍ଥି କଳସକୁ ମନ୍ଦିର ପରିକ୍ରମା କରାଯାଇଥିଲା। ଏହାପରେ ମହୋଦଧି କୂଳରେ ପୂଜାର୍ଚ୍ଚନା କରାଯାଇ ବିସର୍ଜନ କରାଯାଇଛି। ପୂର୍ବରୁ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ଦଳମତ ନିର୍ବିଶେଷରେ ଅସ୍ଥି କଳସରେ ଶ୍ରଦ୍ଧାସୁମନ ଅଜାଡ଼ି ଦେଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓଙ୍କ ସମେତ ବହୁ ବରିଷ୍ଠ ନେତା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ପୁରୀ ମହୋଦଧିରେ ବିସର୍ଜିତ ହୋଇଛି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ। ମହୋଦଧି କୂଳରେ ପୂଜାର୍ଚ୍ଚନା ହୋମଯଜ୍ଞ ପରେ ଯଥାରୀତି ଅନୁଯାୟୀ ଅଟଳଙ୍କ ଅସ୍ଥି ଭସାଯାଇଛି ସମୁଦ୍ରରେ। ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ କାଳଜୟୀ ନେତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅଜାଡ଼ି ଦେଇଛନ୍ତି ଦଳୀୟ ନେତା ଏବଂ ଅଟଳ ପ୍ରେମୀ। ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରୁ ଅସ୍ଥି କଳସ ଅଠରନଳା ପାଖରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ପଦଯାତ୍ରା। ଦଳୀୟ ନେତାଙ୍କ ସହିତ ଶହଶହ ଅଟଳ ପ୍ରେମୀ ସାମିଲ ହୋଇଥିଲେ ପଦଯାତ୍ରାରେ। ବଡ଼ଦାଣ୍ଡ ଦେଇ ଅସ୍ଥି କଳସ ପହଞ୍ଚିଥିଲା ଶ୍ରୀମନ୍ଦିର ନିକଟରେ। ସିଂହଦ୍ୱାର ସମ୍ମୁଖରେ ଅସ୍ଥି କଳସରେ ମାଳ ଲାଗି ପ୍ରଦାନ କରିଥିଲେ ସେବାୟତ। ମନ୍ଦିର ଚାରିପାଖେ ଅସ୍ଥି କଳସକୁ ପରିକ୍ରମା କରାଯିବା ପରେ ଦୋଳମଣ୍ଡପ ସାହି ଦେଇ ନିଆଯାଇଥିଲା ଦିଗବାରିଣୀ କୂଳ ମହୋଦଧି, ଯେଉଁଠି ଅସ୍ଥି କଳସକୁ ବହୁ ସମୟ ରଖାଯାଇଥିଲା ସାଧାରଣ ଜନତାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ। ଅସ୍ଥି ବିସର୍ଜନ ହେଲା ପର୍ଯ୍ୟନ୍ତ ମନେ ହେଲା ସତେ ଯେମିତି ଓଡ଼ିଶାର 4.5 କୋଟି ଲୋକଙ୍କର ସମସ୍ତ ମାନସିକ ଚିନ୍ତାଧାରା ଆଜି ପ୍ରକାଶ ପାଉଥିଲା। ପ୍ରତ୍ୟେକ ଓଡ଼ିଆର, ପ୍ରତ୍ୟେକ ଭାରତୀୟର ହୃଦୟକୁ ଜିତିଥିବା ଅଟଳ ବିହାରୀ ବାଜପେୟୀଙ୍କର ଆଜି ଆଶୁଭରି ବିଦାୟ, ତାଙ୍କର ଅସ୍ଥି ବିସର୍ଜନ ଆଜି ସମସ୍ତ ଓଡ଼ିଆ କରିଲେ ମହୋଦଧିଠାରେ। ମୁଁ ବହୁତ ଖୁସି ଅନୁଭବ କଲି ଯେ ମୋର ଭାଗ୍ୟ ଯେ ଅଟଳଜୀଙ୍କ ଭଳିଆ ମହାନ ନେତାଙ୍କୁ ମୁଁ ତାଙ୍କୁ ଜଗନ୍ନାଥଙ୍କର ପୁଷ୍ପ ଏବଂ ଖଣ୍ଡୁଆ ପ୍ରଦାନ କଲି ଏବଂ ତାଙ୍କର ଅମର ଆତ୍ମାକୁ ଏଠି ସମୁଦ୍ର କୂଳରେ ଆସି ସମୁଦ୍ର ଚିତାଭସ୍ମରେ ଭସାଇଲି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଗୁରୁବାର ସକାଳୁ ସକାଳୁ ବିଜେପି କାର୍ଯ୍ୟାଳୟରେ ଲାଗିଥିଲା ଗହଳି ଚହଳି। ଦଳମତ ନିର୍ବିଶେଷରେ ରାଜନେତା, ବିଭିନ୍ନ ବର୍ଗର ଲୋକ ପହଞ୍ଚି ଅଟଳଙ୍କ ଅସ୍ଥି କଳସରେ ଅଜାଡ଼ି ଦେଇଥିଲେ ଶ୍ରଦ୍ଧାଞ୍ଜଳି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଅସ୍ଥି କଳସରେ ମାଲ୍ୟାର୍ପଣ କରିବା ସହିତ ବଖାଣିଥିଲେ ଅଟଳଙ୍କ ମହାନତା। ସକାଳ ପ୍ରାୟ 9:30ରେ ବିଜେପି କାର୍ଯ୍ୟାଳୟରୁ ପୁରୀ ଅଭିମୁଖେ ବାହାରିଥିଲା ଅସ୍ଥି କଳସ ରଥ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଙ୍କ ସମେତ ବହୁ ବରିଷ୍ଠ ନେତା ରଥରେ ବସିଥିଲେ। ସହର ଭିତର ଦେଇ ରଥ ଗଡ଼ିଲା ତ ଅଟଳଜୀ ଅମର ରହି ଧ୍ୱନିରେ କମ୍ପିଲା ଚତୁର୍ଦିଗ। ରାସ୍ତା କଡ଼ରେ ଶତାଧିକ ଲୋକ ରହି ରଥ ଉପରକୁ ପୁଷ୍ପବର୍ଷା କରିଥିଲେ। ରାଜମହଲ ଛକରେ ମୃଦଙ୍ଗ ଝାଞ୍ଚ ଧରି କରାଯାଇଥିଲା ନାମସଂକୀର୍ତ୍ତନ। କୋର୍ଟ ଛକ, ଧଉଳି ଛକ, ଉତ୍ତରା ଛକ ଏବଂ ପିପିଲିରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ସାଧାରଣ ଲୋକ ଅସ୍ଥି କଳସରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କର ତାଙ୍କୁ ଭଲ ପାଇବା ଲୋକ, ତାଙ୍କର ଚରିତ୍ରକୁ ଭଲ ପାଇବା ଲୋକ, ତାଙ୍କର କାବ୍ୟ କବିତାକୁ ଭଲ ପାଇବା ଲୋକ, ତାଙ୍କର ପ୍ରଖର ବକ୍ତବ୍ୟକୁ ଭଲ ପାଇବା ଲୋକ, ତାଙ୍କର ରାଷ୍ଟ୍ରବାଦୀ ବିଚାରକୁ ଭଲ ପାଇବା ଲୋକ, ଓଡ଼ିଶାଙ୍କ ତାଙ୍କର ଅବଦାନକୁ ମନେ ପକାଇଲେ ଆଜି ଯେତେବେଳେ ଏଠିକି ଆସିଛନ୍ତି ତାଙ୍କର ଅସ୍ଥି ଆସିଛି। ଦଳମତ ନିର୍ବିଶେଷ ସମସ୍ତେ ତାଙ୍କୁ ଯେଉଁ ପ୍ରକାର ସମ୍ମାନ ଦେଉଥିଲେ ଆପଣ ଦେଖିପାରୁଛନ୍ତି, ହଜାର ହଜାର ଲୋକ ଆସିଛନ୍ତି, ମୁଁ ମଧ୍ୟ ତାଙ୍କମାନଙ୍କ ଭିତରୁ ଜଣେ। ଦଳଗତ ନିର୍ବିଶେଷରେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ଆଜି ସମସ୍ତଙ୍କ ହୃଦୟ ଭିତରେ ରହିଛନ୍ତି, ସିଏ ମଧ୍ୟ କେବେ ଦଳଗତ କଥାକୁ ଚିନ୍ତା କରିନାହାନ୍ତି। ଆଜି ତାଙ୍କର ଅସ୍ଥି କଳସ ବିସର୍ଜନରେ ଆମେ ବି ମଧ୍ୟ ସେଇ ଚିନ୍ତାଧାରା, ସେଇ ଇଏ ଉଦ୍ଦେଶ୍ୟ ରଖିକି ଆଜି ତାଙ୍କୁ ପୁଷ୍ପମାଲ୍ୟ କରୁ। ଅଟଳଜୀଙ୍କ ଉଦ୍ଦେଶ୍ୟରେ ଶୁକ୍ରବାର ସନ୍ଧ୍ୟାରେ ପ୍ରଦର୍ଶନୀ ପଡ଼ିଆରେ ହେବ ସାର୍ବଜନୀନ ସର୍ବଦଳୀୟ ପ୍ରାର୍ଥନା ସଭା। ଏହି ସଭାରେ ଯୋଗଦେବା ପାଇଁ ଦଳମତ ନିର୍ବିଶେଷରେ ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦଳର ବରିଷ୍ଠ ନେତା ନିମନ୍ତ୍ରଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଗୌରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ମଳରଞ୍ଜନ ମହାନ୍ତି ଏବଂ ପୁରୀରୁ ଅକ୍ଷୟ ମିଶ୍ର। ନ୍ୟୁଜ୍ 18 ଓଡ଼ିଆ।